ब्रेक पर ओडिशा प्राइम बुलेटिन को पुणि थे स्वागत। सेपरी केन्दुझर जिला आनंदपुर सर्वजनीन दुर्गा पूजा उच्चांत साहिर माँ दुर्गा पूजा गत 4 तारीख आरंभ हो जाएगी। आनंदपुर बड़दाण्ड में माँ दुर्गा आराधना संपूर्ण रीतिनीति पूर्वक अनुष्ठित होता बेले सुंदर तोरण सह माँ मेढ़ वैद्युतिक आलोकमाला सज्जित होती। दीर्घ 72 वर्ष हो बड़दाण्ड में सार्वजनीन दुर्गा पूजा पालित हो राति मात्र झलस उठू समग्र आनंदपुर सहर या सहित भसाणी पर्यंत प्रत्येक सन्धार सांस्कृतिक कार्यक्रम हो जमापड़ी। दुर्गाष्टमी दिन समस्ते दुर्गाष्टमी दिन समस्त आस उपवास करती उपवास कर पुष्पाजलि दिखती पुष्पाजलि दवापर नवमी दशमी सन्धी पूजा यह सब आज चालू हुए आकाशी हुए भद्र मंदिर मान सब गाँव सार्वजनीन दुर्गा पूजा कमिटी बास्तवितम दुर्गा पूजा अनुष्ठित हो पूजा उड़ीसा बास्तवितम पूजा सर्वसाधारण आनंदपुर जनसाधारण समस्त नहीं दुर्गा पूजा गठन करा समस्त सहयोग सहानुभूति पूजा पालित हो पांच दिन जाक प्रोग्राम भी अनुष्ठित करा भजन समारोह हो सर। बालेश्वर जिलार सोर ब्लक टेटई पंचायत ओडिशार प्रगति हो आम नीति प्रत्येक सशक्तिकरण होम आदर्श पुरुष विजु बाबू नीति और आदर्श अनुप्राणित हो सोर ब्लक टेटई ठारे विजु जनता दल जनसंपर्क पदयात्रा अनुष्ठित होता। यह कार्यक्रम में शताधिक कर्मी मानवर विधायक परशुराम धड़ा सांसद मंजुलता मंडल आदि पदयात्रा में सामिल होते। यह अवसर में ओडिशा सरकार ग्राम उन्नयन विभाग द्वारा 2,69,000 और 2,69,00,000 अटकल मूल्य ग्राम्य सड़क उन्नतीकरण और पाख पंचायत प्राथमिक स्वास्थ्य केन्द्र में 42,08,000 और 15,15,000 अटकल मूल्य टाइप पाइपलाइन नूतन गृह और शिलान्यास कर विधायक परशुराम धरा चारिगोटी पंचायत में जनसाधारण विधायक को प्रशंसा कर निशामुक्त ओडिशा गठन करने उद्देश्य राज्य में मद को संपूर्ण विरोध कर गांधी जयंती दिन ठार् शांति शक्ति महिला समाज सुरक्षा मंच पक्ष हरिचंदनपुर ब्लक अफिस् सम्मुख में अहरात्र अनुष्ठान और गणधारण में महिला मैंने बस आज को 6 दिन हो धारण में बसी कौन प्रशासनिक उपरीत अधिकारी घटनास्थल को न आसवा जो महिला तीव्र असंतोष प्रकाश पाई आंदोलन को आहरी तीव्रतर करने आज हरिचंदनपुर ब्लक विभिन्न ग्रामर हजार हजार महिला एकत्रित हो धारणास्थल में पहुंच आंदोलन में सामिल होते। तेज यह आंदोलन को समर्थन जन पीसीसी मुखिया निरंजन पटनायक धारणास्थल को पहुंची महिला मानक समर्थन जनवास राज्य सरकार को समालोचना करते मोर पूर्ण प्राण रे आंको समर्थन अच्छी जो माँ भोनी माने आज जो मद विरोधी आंदोलन करोर पूर्ण प्राण रे समर्थन अच्छी केवल मो माँ भी मान आहरी रिक्वेस्ट करोध कर दोकाना भी छाड़ आ मद मद को जिते विरोध करा जाए पारे विरोध करवा एवं निज घरे आगे बंद करवा लोकमत सृष्टि करवा मदवादी जो हम तागे अनुसरण करवा जो प्रथम कहवाक चाहिए जे यहाँ आम मानक मौलिक अधिकार ये अधिकार आमको दि नजा पर्यंत आम अनशन थिलु एवं अच्छु वर्तमान आम भावु कौन प्रशासन आसी ए बाबद गोटे जवाब दौ कारण आम जोटा कि शांति आम पर भितर आम निहाती शांति दरकार आ सुरक्षा भी दरकार जोटा कि आम पर निहाती प्रयोग निशा जदि न हटव आम देश में सब प्रकार शांति आम मानक ही कट तेणु आम चाहूँ आम पर उजुड़ी न जाऊ निशा जो दीर्घ 6 दिन है कुआधरण शांति अनुष्ठान नेतृत्व में जो मद विरोधी अभियान चली आम हरिचंदनपुर जनकल्याण संगठन तरफ ताको दृढ़ समर्थन जनाऊँ
କାରଣ ମଦର ପ୍ରଭାବରେ ବର୍ତ୍ତମାନ ଗାଁ ଗାଁରେ ଅନେକ ପରିବାର ସଂସାର ଉଜୁଡ଼ି ଯାଉଛି। ଏଇ ମଦ ପିଇ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି, ପୁଅ ମଧ୍ୟ ତା ବାପକୁ ହତ୍ୟା କରିବାକୁ ପଛଉ ନାହିଁ। ଆଉ ଏବେକାର ଯୁବପିଢ଼ି ମଧ୍ୟ ମଦ ପିଇ ରାସ୍ତାଘାଟରେ ଆଉ ଯୁବତୀମାନେ ଝିଅମାନଙ୍କୁ ମଧ୍ୟ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ତେଣୁ ବିଶେଷ କରି ମଦ ପ୍ରଭାବରେ ବର୍ତ୍ତମାନ ନାରୀ ଜାତି ବହୁତ ନିର୍ଯାତିତ ହେଉଛନ୍ତି, ନାରୀମାନଙ୍କ ଉପରେ ବହୁତ ଅତ୍ୟାଚାର କରାହେଉଛି ମଦ ପ୍ରଭାବରେ। ତେଣୁ ଆମେ ଜନକଲ୍ୟାଣ ସଂଗଠନ ପର ଦୃଢ଼ ଭାବରେ ଉପସ୍ଥାପନ କରୁଛୁ ଯେ ଓଡ଼ିଶା ସରକାର ତରଫରୁ ମଦକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଉ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୁଲିସ୍କୁ ମିଳିଛି ବଡ଼ ସଫଳତା। ଗତ କିଛି ମାସ ହେବ ବାଲିଗୁଡ଼ା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରି ଡକାୟତି ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ପୁଲିସ୍ ପକ୍ଷରୁ ଏହି ଡକାୟତି ଦଳକୁ ଧରିବାକୁ ବିଭିନ୍ନ ଜିଲ୍ଲାରେ ଚଢ଼ାଉ ସହିତ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଥିଲା। ସୂଚନା ମୁତାବକ ବାଲିଗୁଡ଼ାଠାରୁ କଟାମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ଖମଣଖୋଲ ନିକଟ କଞ୍ଜିଆ ଲଙ୍ଗଘାଟିରେ ବାରମ୍ବାର ମୋଟର ସାଇକେଲ ଚାଳକଙ୍କଠାରୁ ଗାଡ଼ି ଛଡ଼ାଇ ନେବା, ଟଙ୍କା, ସୁନା, ମୋବାଇଲ୍ ଫୋନ୍କୁ ଲୁଟ୍ କରିଥିଲେ ମଧ୍ୟ ଡକାୟତ ଦଳ। ତେବେ କଞ୍ଚାଲଙ୍ଗୁ ଜଙ୍ଗଲୀ ମାଓବାଦୀଙ୍କ ଆଡ଼ାସ୍ଥଳୀ ହୋଇଥିବାରୁ ସେଠାରେ ଡକାୟତ ଦଳ ଲୋକମାନଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଲୁଟ୍ପାଟ କରୁଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଏହି ଦଳକୁ ଧରିବାକୁ ବାଲିଗୁଡ଼ା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ବେହେରା, ବାରଖମ ଫାଣ୍ଡିର ଦୀପକ ସାର, ମୃତ୍ୟୁଞ୍ଜୟ ପ୍ରଧାନ ସାମିଲ ଥିଲେ। ଆମର ଗତ ଛଅ ମାସ ହେଲା ବାଲିଗୁଡ଼ା ଅଞ୍ଚଳର ଖମନଖୋଲ ଘାଟି ଅଞ୍ଚଳରେ ଦିନ ରାତି ପେଟ୍ରୋଲିଂ କରିବା ସତ୍ତ୍ୱେ ନକ୍ସଲମାନଙ୍କର ମୁଭମେଣ୍ଟ ନାହିଁ। ଅନ୍ତରାଜ୍ୟ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ହଦଗଡ଼ ପଞ୍ଚାୟତର ଦଲକି, ପିଥାନଉ, ଉନରମରା, ବାଲିପାଳ ଓ ଜୁଣପୋଷୀ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଘେରା ଗାଁ ସ୍ୱାଧୀନତାର 70 ବର୍ଷ ପରେ ବି ଭଲ ରାସ୍ତାଟିଏ ନାହିଁ। ଏପଟେ ଜଙ୍ଗଲୀ ରାସ୍ତାରେ ହିଂସ୍ର ଜନ୍ତୁଙ୍କର ଭୟ, ବଞ୍ଚିବା ପାଇଁ ଚାଉଳ, ରାସନ ଓ ନିତ୍ୟ ବ୍ୟବହାର ଜିନିଷପତ୍ର ନେଇ ସାଳନ୍ଦୀ ନଦୀର ଅଥଳଥଳ ଜଳରେ ହୁଲି ଡଙ୍ଗା ସାହାଯ୍ୟରେ ଗାଁର ଲୋକମାନେ ଦୈନନ୍ଦିନ ଦୀର୍ଘ 6 ଘଣ୍ଟାର ଜଳଯାତ୍ରା କରିଥାନ୍ତି। ଏପରିକି କୌଣସି ଦୈବ ଦୁର୍ଘଟଣା ହେଲେ ଏହି ହୁଲି ଡଙ୍ଗା ହିଁ ସାହାରା ଦେଇଥାଏ। ଏହାକୁ ନେଇ 5 ଖଣ୍ଡ ଗାଁର ଲୋକେ ବିଡ଼ିଓ ତଥା ଜିଲ୍ଲାପାଳଙ୍କୁ ବହୁବାର ଜଣାଇଥିଲେ ବି ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ସେଠି 1765 ପପୁଲେସନ ସେଠି, ଆଉ 0-6 ବର୍ଷ ପର୍ଯ୍ୟନ୍ତ ଛୁଆ ହେଲେ 250 ଜଣ, ଆଉ ଗର୍ଭବତୀ ମୋର ହେଉଛି 30 ଜଣ, ପ୍ରସୂତି ମୋର 24 ଜଣ, ଆଉ ଏଇ ଯେଉଁ ଶିଶୁ ଖାଦ୍ୟ ଯାଉଛି ସେ ଏଇ ବାଟେ ମୁଁ ଚାଳ ନେଇକି ଯାଉଛି। ଏଇ ନଦୀ ବାଟେ ମୁଁ ବି ଏଇ ନଦୀ ବାଟେ ସବୁବେଳେ ଏଇ ଡଙ୍ଗାରେ ଯାଉଛି। କେତେବେଳେ ବିପଦ ସଙ୍କେତରେ କେତେବେଳେ କ'ଣ ହେବ ସେଟା ତ କହି ହେବନି, ଜୀବନକୁ ପାଣି ଛଡ଼େଇକି ଆମେ ସବୁବେଳେ ଏଇ ବାଟେ ଯାଉଛୁ। ସେଠି ଦଳିକ ଲୋକ ଅଛନ୍ତି ମାନେ 300 ଘର, ଭୋଟର ସଂଖ୍ୟା ବର୍ତ୍ତମାନ 2000, ଆଉ ଲୋକ ବହୁତ ଆଉ ହିନସ୍ଥା ହେଉଛନ୍ତି। ବର୍ତ୍ତମାନ ରାସ୍ତାର ଯିବା ଆସିବା ପାଇଁ ଡଙ୍ଗାରେ ଯିବା ଆସିବା କରୁଛନ୍ତି, ଆଉ ହେଲା ହଦଗଡ଼ ମେଡ଼ିକାଲ ହଦଗଡ଼ ସବୁ ହୟା ଏପଟେ ନ ଆସିଲେ ଡଙ୍ଗାରେ ଯାତାୟତ କରୁଛୁ, ଆଉ ରାସ୍ତାର ଅସୁବିଧା ହେଉଛୁ। ମୁଁ ଶ୍ରୀଯୁକ୍ତ ଅଶୋକ କୁମାର ଜେନା, ହଦଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ, ଏବଂ ମୋର ଏଇ ପଞ୍ଚାୟତରେ ଯେଉଁ ପାହାଡ଼ ସେପଟେ ନଦୀରେ ଦେଇ ଯାତ୍ରା କରୁଥିବା ଯେଉଁ ଲୋକ ଦଲିକି ଏବଂ ପିତାନ ଏବଂ ଜଣପୋଷୀ ରତ୍ନମରା ଯେଉଁ ଗ୍ରାମ ଅଛି, ସେ ଗ୍ରାମରେ କୌଣସି ଗଭର୍ଣ୍ଣମେଣ୍ଟଙ୍କର ସହାୟତା ଏବଂ କୌଣସି ମାନେ ଯାତାୟତ କରିବା ପାଇଁ ତାଙ୍କ ପାଇଁ କୌଣସି ସୁବିଧା ହୋଇପାରୁନି, ଏବଂ ବାରମ୍ବାର ସତ୍ତ୍ୱେ ଆମେ ଫରେଷ୍ଟବାଲାଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେ ଆମ କଥା କିଛି ଶୁଣୁନାହାନ୍ତି। ଏବଂ ମୁଁ ଅନୁରୋଧ କରିବି ଏଇ ସରକାରଙ୍କୁ ସେ କୌଣସି ପ୍ରତି ତାଙ୍କୁ ସହଯୋଗ କରିବେ ଏବଂ ଏଇ ରାସ୍ତା ଖଣ୍ଡ ତାଙ୍କୁ ଦେଲେ ସେ ଉପକୃତ ହେବେ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ବେନେକେରା ଗାଁରେ ପୁରୁଣା ପ୍ରଥା ରୀତିନୀତିରେ ଡାଲଖାଇ କୁଠି ପୂଜା ହେଉଥିବା ଦେଖିବାକୁ ମିଳିଛି। ଏହି ଡାଲଖାଇ ପୂଜା ମା ଦୁର୍ଗା ଓ ବିଭିନ୍ନ ଦେବାଦେବୀଙ୍କ ପୂଜା ହୋଇଥାଏ। ବେନେକେରାରେ ଡାଲଖାଇ ଭାଇଜିନ୍ତା ପୂଜା, ଦଶହରା, ସପ୍ତମୀ ତିଥି ରାତିରେ ପୂଜା ଆରମ୍ଭ ହୋଇଥାଏ। ପ୍ରାୟ ରାତ୍ର 10ଟାରେ ଗାଁର କୋଠିଶାଲକୁ ଯାଇ ପୂଜା କରାଯାଏ, ତାହାକୁ ବାର ବୈଠା ବୋଲି କୁହାଯାଏ। ଅଷ୍ଟମୀ ଦିନ ସକାଳୁ ଉପବାସରେ ଥିବା ସମସ୍ତ ଝିଅମାନେ ନଦୀକୁ ବାଲି କାଢ଼ିବା ପାଇଁ ଯାଇଥାନ୍ତି। ସେଠି 7ଟି ଚାଙ୍ଗୁଡ଼ିରେ ବାଲି କାଢ଼ି ସେଥିରେ ଧାନ, ମୁଗ, ବିରି ଇତ୍ୟାଦି ଚାଷ କରାଯାଏ। ସେହି ଚାଙ୍ଗୁଡ଼ିକୁ ଧରି ଗାଁ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଦର୍ଶନ କରାଇଥାନ୍ତି। ସେ ସମୟରେ ଡାଲଖାଇ ଗୀତ ଗାଇ ମନୋରଞ୍ଜନ କରିବା ସହ ଟଙ୍କା ମଧ୍ୟ ମାଗିଥାନ୍ତି। ଗାନ୍ଧୀଙ୍କ 150ତମ ଜନ୍ମ ଦିବସ ପାଳନ ଅବସରରେ ଭାରତକୁ ପ୍ରତିନିଧିତ୍ୱ କରି ମୟୂରଭଞ୍ଜର ଡକ୍ଟର ଆଦିତ୍ୟ ପଟ୍ଟନାୟକ ଆଫ୍ରିକାରେ ପ୍ରକାଶ ଥାଉ କି ଆଦିତ୍ୟ ପଟ୍ଟନାୟକ ନିଜ ଜୀବନର 40 ବର୍ଷ ଧରି ଗାନ୍ଧୀଙ୍କ ବିଚାରଧାରାରେ ଯୋଡ଼ି ହୋଇ ଗାନ୍ଧୀ ବିଚାରକୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ପ୍ରୟାସ କରିବା ସହ ଦୈନନ୍ଦିନ ଜୀବନରେ ଗାନ୍ଧୀଙ୍କ ବିଚାରଧାରାକୁ ଲଗାଇବାକୁ ପ୍ରୟାସ କରିଛନ୍ତି। ସେହିପରି 2000 ମସିହାରେ ଅନ୍ତୋଦୟ ଚେତନା ମଣ୍ଡଳ ଦ୍ୱାରା ଡକ୍ଟର ଆଦିତ୍ୟ ପଟ୍ଟନାୟକ ତତ୍ତ୍ୱାବଧାନରେ ରାଜଗୋବିନ୍ଦପୁରସ୍ଥିତ ରଙ୍ଗମାଟିଆଠାରେ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଖୋଲି ଦେଶ ବିଦେଶର ଉଚ୍ଚକୋଟୀର ଡାକ୍ତରଙ୍କୁ ଆଣି ଲୋକଙ୍କ ଦୃଷ୍ଟିଶକ୍ତି ଫେରାଇ କେବଳ ମୟୂରଭଞ୍ଜ ନୁହେଁ
ପରମ ତିନି ରାଜ୍ୟର ହଜାର ହଜାର ଲୋକଙ୍କୁ ମାଗଣା ଚକ୍ଷୁ ଅସ୍ତ୍ରୋପଚାର କରି ଦୃଷ୍ଟିଶକ୍ତି ଫେରାଇ ଅଞ୍ଚଳର ଚକ୍ଷୁଦାତା ଭାବେ ଏକ ପରିଚୟ ସୃଷ୍ଟି କରିଛନ୍ତି। ମୁଁ ଗତ 42 ବର୍ଷ ଧରିକି ଗାଁରେ ଏବଂ ସାରା ଦେଶରେ ଗାନ୍ଧୀର ବିଚାରକୁ ଏବଂ ଗାନ୍ଧୀର ଚିନ୍ତାଧାରାକୁ ତାକୁ ବ୍ୟାପକ ଭାବରେ କେମିତି ହୋଇପାରିବ, କୋଣ ଅନୁକୋଣରେ କେମିତି ତାଙ୍କର ସତ୍ୟ ହିଂସା ଏବଂ ସତ୍ୟାଗ୍ରହର ବିଚାରଧାରା କେମିତି ପହଞ୍ଚିପାରିବ, ତାହାକି ମୁଁ କାମ କରୁଛି ଜଣେ ଗାନ୍ଧୀର ଅନୁଗାମୀ ହିସାବରେ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭଇଁସୁମୁଣ୍ଡି ଗ୍ରାମରେ ଶାରଦୀୟ ନବରାତ୍ରି ଉପଲକ୍ଷେ ଜୟ ମା ଭଇଁସୀ ପାଠ ପୂଜା କମିଟି ତରଫରୁ ମା ଭଇଁସୀ ପୀଠଙ୍କ ଅଖଣ୍ଡ ଜ୍ୟୋତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଲାଗି ରହିଥିବା ଭଇଁସୁମୁଣ୍ଡା ଗ୍ରାମସ୍ଥିତ ପାହାଡ଼ ଉପରେ ମା ଭଇଁସୀ ପାଠଙ୍କ ପୀଠରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିବା ବେଳେ ପୀଠରେ ଥିବା ଅଖଣ୍ଡ ଜ୍ୟୋତି ଗୃହରେ 701 ଜଣ ଭକ୍ତଙ୍କ ନାଁରେ 701 ଅଖଣ୍ଡ ଦୀପ ଦଶମୀ ଦିନ ପର୍ଯ୍ୟନ୍ତ ପ୍ରଜ୍ୱଳନ କରାଯାଇଥାଏ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଲାଗି ରହିଥିବା ସହ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ବହୁ ସଂଖ୍ୟାରେ ଆସିଥିବା ଦେଖିବାକୁ ମିଳିଥାଏ। ବର୍ଷ 2019 ଜୟ ମା ଭଇଁସୀପାଠ ସାର୍ବଜନିକ ଦଶହରା ଅଖଣ୍ଡ ଜ୍ୟୋତି ନବରାତ୍ର କାର୍ଯ୍ୟକ୍ରମ ଆଜି ମା ଭଇଁସୀପାଠ ପୃଷ୍ଠଭୂମିରେ ଆଜି ଅଖଣ୍ଡ ଜ୍ୟୋତିର କାର୍ଯ୍ୟକ୍ରମ ରଖାହୋଇଛି ଏବଂ ବିଭିନ୍ନ ଶ୍ରଦ୍ଧାଳୁଙ୍କର ସହଯୋଗ ମାଧ୍ୟମରେ ଆମର ଅଖଣ୍ଡ ଜ୍ୟୋତି କାର୍ଯ୍ୟକ୍ରମ ନିଜର ପରିବାରର ମଙ୍ଗଲ ପାଇଁ ଅଖଣ୍ଡ ଜ୍ୟୋତି କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରତ୍ୟେକ ଦିନ ବିଗତ 29 ତାରିଖରୁ ନେଇକରି ଆଗାମୀ ବିଜୟ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସଂଗଠନ ମାଧ୍ୟମରେ ସତ୍ସଙ୍ଗ ଏବଂ ଭଜନ କାର୍ଯ୍ୟକ୍ରମ ହୋଇଛି ଏବଂ ଆସିଥିବା ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ଲାଗି ମହାପ୍ରସାଦ ମା ଭଇଁସୀପାଠଙ୍କର ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ବିଶେଷ କରି ଆମର ଯେଉଁ ଭଇଁସୀପାଠ ଅଛନ୍ତି ପାହାଡ଼ରେ ବିରାଜମାନ ସେ ଐତିହାସିକ ଅଲୌକିକ ବହୁ 200 ବର୍ଷ ପୂର୍ବେ ଏଇଟା ଗୋଟେ ରାଜା ମହାରାଜା ତାଙ୍କର ଦେବୀ ସ୍ଥଳ ଥିଲା ଆଉ ସେହି ସମୟରେ ଖଳିଆଲର ରାଜା ଏଇଠିକାର ଲୋକଙ୍କୁ ହସ୍ତାନ୍ତର କରିଥିଲା ସେହିଦିନ ଠାରୁ ଆମର ପରମ୍ପରା ଚାଲିଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ଆପଣମାନେ ମୋ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9:00 ରହିଛି ଟୁଡେ ଆଟ୍ 9 ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।